ମିଠା ଦୋକାନରେ ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଗତକାଲି ବେଲଗୁଣ୍ଠା ହାଟପଦା ଜଗନ୍ନାଥ ପ୍ରସାଦ ରୋଡରେ ଥିବା ସମ୍ବିତ ହୋଟେଲରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ତ୍ରିଲୋଚନ ବେହେରାଙ୍କ ହୋଟେଲରେ ମିଠା ତିଆରି କାମ ଚାଲିଥିବା ବେଳେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ହୋଟେଲ ସାରା ବ୍ୟାପି ଯାଇଥିଲା। ପାଖରେ ଥିବା ତ୍ରିଲୋଚନଙ୍କ ପରିବାର ବର୍ଗ ଦୌଡ଼ି ଦୌଡ଼ି ବାଡ଼ି ପଟକୁ ଚାଲି ଯାଇଥିଲେ। ଫଳରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଖବର ପାଇ ବେଲଗୁଣ୍ଠା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 45 ମିନିଟ୍ ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ତ୍ରିଲୋଚନ ବେହେରାଙ୍କ ବ୍ୟାପକ କ୍ଷତି ଘଟିଥିବା ଜଣାପଡ଼ିଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।